କାକଭୂଷଣ୍ଡୀ ଭଗବାନ ଶ୍ରୀରାମଙ୍କର ବାଲ୍ୟଲୀଳାର ଆନନ୍ଦ ଉପଭୋଗ କରିବାରେ ଲାଗିଥିଲେ। ଦିନେ ବାଳକ ଶ୍ରୀରାମ କାକଭୂଷଣ୍ଡୀଙ୍କୁ ଧରିବା ପାଇଁ ତାଙ୍କ ଆଡ଼କୁ ଗୁରୁଣ୍ଡି ଗଲେ। ତାହା ଦେଖି କାକଭୂଷଣ୍ଡୀ ଉଡ଼ି ପଳାଇଗଲେ, କିନ୍ତୁ ଭଗବାନ ତାଙ୍କ ଆଡ଼କୁ ହାତ ବଢ଼ାଇ ରହିଲେ। କାକଭୂଷଣ୍ଡୀ ଯେତେ ଦୂର ଉଡ଼ିଲେ ଶ୍ରୀରାମଙ୍କର ହାତ ତାଙ୍କ ପଛେ ପଛେ ସେତେ ଦୂର ଲମ୍ବି ଚାଲିଲା। ଉଡ଼ି ଉଡ଼ି ସେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଚାଲିଗଲେ। ଭଗବାନଙ୍କର ହାତ ବି ବ୍ରହ୍ମଲୋକ ପର୍ଯ୍ୟନ୍ତ ଚାଲିଗଲା। କାକଭୂଷଣ୍ଡୀ ଧରା ପଡ଼ିବାକୁ ଆଉ ମାତ୍ର 2 ଆଙ୍ଗୁଳି ବାକି ଥାଏ। ସେ ଆଉ ଅଧିକ ଦୂର ଉଡ଼ି ନ ପାରି ଆଖି ବୁଜିଦେଲେ। କିଛି ସମୟ ପରେ ସେ ଆଖି ଖୋଲି ଦିଅନ୍ତି ଓ ଦେଖନ୍ତି ସେ ଆସି ଅଯୋଧ୍ୟାପୁରୀରେ। ତାଙ୍କୁ ଦେଖି ଶ୍ରୀରାମ ହସି ଉଠିଲେ। ପ୍ରଭୁ ହସୁଥିବା ଅବସ୍ଥାରେ କାକଭୂଷଣ୍ଡୀ ତାଙ୍କ ପାଟି ଭିତରେ ପଶି ପେଟ ଭିତରକୁ ଚାଲିଗଲେ। ପ୍ରଭୁଙ୍କ ପେଟ ଭିତରେ ସେ ଯାହା ସବୁ ଦେଖିଲେ ତାହା ସେ ପକ୍ଷୀରାଜ ଗରୁଡ଼ଙ୍କୁ କହିଥିଲେ। ଗୋସ୍ୱାମୀ ତୁଳସୀଦାସଙ୍କ ରାମଚରିତ ମାନସରେ ତାହା ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। କାକଭୂଷଣ୍ଡୀ ଗରୁଡ଼କୁ ଶୁଣାଉଛନ୍ତି, ଉଦର ମଦିରେ ଶୁଣ ହେ ପକ୍ଷୀରାଜନ, ଅନେକ ବ୍ରହ୍ମାଣ୍ଡ ବୋଲି କଲି ବିଲୋକନ। ବଡ଼ ହିଁ ବିଚିତ୍ର କଥା, ଲୋକ ବି ଅନେକ, ରଚନା ଅତି ସୁନ୍ଦର ଏକଭଳି ଏକ। କୋଟି କୋଟି ବ୍ରହ୍ମା, କୋଟି କୋଟି ଗୌରୀଶ, ଅଗଣିତ ନକ୍ଷତ୍ର ଓ ରବି ରଜନୀଶ, ଅଗଣିତ କାଳଜମ ପୁଣି ଲୋକପାଳ, ଅସୁମାରୀ ପର୍ବତ ଅବନୀ ବିଶାଳ, ସାଗର ସରିତ ବନ ରାଜି ଯେ ଅପାର, ଅନେକ ପ୍ରକାର ସୃଷ୍ଟି ହୋଇଛି ବିସ୍ତାର। ସୁର ନର ନାଗ ମୁନି ସିଦ୍ଧ ଓ କିନ୍ନର, ସଚରାଚର ପ୍ରାଣୀଏ 4 ପ୍ରକାର। ଯାହା କେବେ ଦେଖି କିମ୍ବା ଭାବି ମୁଁ ନଥିଲି, ସେପରି ଅଦ୍ଭୁତ ଦୃଶ୍ୟ ସେଠାରେ ଦେଖିଲି। ପ୍ରତି ବ୍ରହ୍ମାଣ୍ଡେ ରହିଲି ବରଷ ଶତେକ, ଏ ଭାବେ ଭ୍ରମିଲି ତହିଁ ବ୍ରହ୍ମାଣ୍ଡ ଅନେକ। ପ୍ରତି ଲୋକରେ ଅଲଗା ଅଲଗା ବିଧାତା, ଅଲଗା ବିଷ୍ଣୁ ମହେଶ ମନୁ ଦିଗ ତ୍ରାତା। ମନୁଷ୍ୟ ଗନ୍ଧର୍ବ ଭୂତ ଆବର ବେତାଳ, କିନ୍ନର ଓ ନିଶାଚର ପଶୁ ପକ୍ଷୀ ବ୍ୟାଳ। ନାନା ବର୍ଣ୍ଣର ସେଠାରେ ଦନୁଜ ଦେବତା, କେତେ ଯେ ଦେଖିଲି କିସ କହିବି ସେ କଥା। ଭୂଭାଗ ସିନ୍ଧୁ ସରିତ ସରଗିରି ମାନ, ସକଳ ପ୍ରପଞ୍ଚ ତହିଁ ଦିଶେ ଆନମନ। ପ୍ରତିଟି ବ୍ରହ୍ମାଣ୍ଡେ କୁଶ ନିଜେ ନିଜ ସମ, ଦେଖିଲି ସବୁ ସେଠାରେ ଅଟେ ଅନୁପମ। ଦେଖିଲି ଅଯୋଧ୍ୟାପୁରୀ ପ୍ରତି ଭୁବନରେ, ରହିଛି ସରଜୁ ନଦୀ ଛନ୍ତି ଭିନ୍ନ ନରେ। ଦଶରଥ କୌଶଲ୍ୟାଦି ଯେତେ ସବୁ ମାତା, ନାନା ବିଧ ରୂପେ ଛନ୍ତି ଭରତାଦି ଭ୍ରାତା। ପ୍ରତି ବ୍ରହ୍ମାଣ୍ଡେ ଦେଖିଲି ରାମ ଅବତାର, ଚାଲିଅଛି ବାଲ୍ୟଲୀଳା ବିନୋଦ ଅପାର। ସବୁ ସିନା ଭିନ୍ନ ରୂପ ଥିଲା ଖଗପତି, ରାମ କିନ୍ତୁ ସବୁଠାରେ ଏକାପରି ଛନ୍ତି। ସେହି ଶିଶୁ ଶୋଭାମୟ କୃପାଳୁ ଶ୍ରୀରାମ, ସକଳ ଭୁବନେ ଧରିଛନ୍ତି ଏକା ନାମ। ଭ୍ରମଣ କଲି ମୁଁ ସେହି ବ୍ରହ୍ମାଣ୍ଡେ ଅନେକ, ଲାଗିଗଲା ଜାଣ ମତେ କଳପ ଶତେକ। ବୁଲି ବୁଲି ତହୁଁ ନିଜ ଆଶ୍ରମେ ଫେରିଲି, ଆଶ୍ରମରେ ରହି କିଛି କାଳ କଟାଇଲି। ଅଯୋଧ୍ୟାରେ ପ୍ରଭୁ ମୋର ଜନ୍ମିଲେ ଶୁଣିଲି, ପ୍ରେମ ଭରେ ଧାଇଁ ଯାଇ ତହିଁ ପହଞ୍ଚିଲି। ଦେଖିଲି ଜନ୍ମ ଉତ୍ସବ ସେଠାରେ ମୁଁ ଥାଇ, କହିଥିଲି ଯେଉଁପରି ପ୍ରଥମେ ବୁଝାଇ। ରାମ ଉଦରେ ଦେଖିଲି ବିବିଧ ଜଗତ, ଆଖିରେ ଦେଖିଲି ସିନା ବର୍ଣ୍ଣି ନୁହଁଇତ। ସବୁଠାରେ ଦେଖି ପ୍ରଭୁ ପ୍ରବୀଣ ଶ୍ରୀରାମ, ମାୟାପତି ଭଗବାନ ଦିବ୍ୟ କୃପାଧାମ। ବାରମ୍ବାର ମନରେ ମୋ ଉଠିଲା ସଂଶୟ, ତେଣୁ ମୋ ଚିତ୍ତକୁ କରି ନେଲା ମୋହ ଜୟ। 2 ଘଡ଼ି ଭିତରେ ମୁଁ ଏସବୁ ଦେଖିଲି, ସତ ନା ମିଛ ବୋଲିଣ ଭ୍ରମେ ପଡ଼ିଗଲି। ମୋହ ବିକଳ ଦେଖି କୃପା ବସେ ଦଣ୍ଡଧାରୀ, ହସିବାରୁ ମୁଖରୁ ମୁଁ ପଡ଼ିଲି ବାହାରି।